দেখে ঘরে দেখে চুতিয়া কম করছে। আমি କଣ ଏତେ ରେ କଣ ହାଣ୍ଡି ଭଳିଆ ମୋ ଘରେ ବସଛୁ? ଆରେ ସାଙ୍ଗ ମତେ ଲାଗୁଛି ମୁଁ ଜୀବନରେ କିଛି କରିପାରିବିନି ରେ। ଶୁଣୁ ଦୁନିଆରେ ଏମିତି କିଛି କାମ ନାହିଁ ଯେ ତୁ କରିପାରିବୁନି। ଜୀବନରେ କିଛି ବି ସ୍ୱପ୍ନ ଛୋଟ ନାହିଁ। ତୁ ଆଉ ତୁ ମୋ ସାଙ୍ଗ, ତୁ କିଛି ବି କରିପାରିବୁ। ମୋର ବହୁତ ସ୍ୱପ୍ନ ପୂରଣ ଅଛି ରେ, ବହୁତ ସ୍ୱପ୍ନ ଅଛି। ଆକ୍ଚୁଆଲି ତୋ ସ୍ୱପ୍ନଟା କଣ କହିଲୁ? ମତେ ବଲିଉଡର ନମ୍ବର 1 ହିରୋ ହବାର ଇଚ୍ଛା ଅଛି। ବଲିଉଡର ବଡ ଷ୍ଟାର ହବାର ଇଚ୍ଛା ଅଛି ବଲିଉଡର। କଣ ତୁ ହିରୋ? ଆଇ ଏମ୍ ସରି ସାଙ୍ଗ, ତୁ କେବେ ହିରୋ ହେଇପାରିବୁନି। ଆରେ ତ ମୁହଁ ଦେଖିଲା ତ ମାନେ ଖଣ୍ଡଗିରି ମାକଡ ଭଳିଆ ମୁହଁ ଦେଖାଯାଉ ତୋର। ତୁ ପୁରା ହିରୋ ହବୁ। ଆରେ ଗୋଟେ ମିନିଟ ଦେ। ବାସ୍ ତୁ ଏବେ ହିରୋ ଲାଗୁଛୁ। ଆବେ ସଳା ମତେ କିଛି ଦେଖାଯାଉନି ବେ। ଭଲ କଥା ନା, ଲୋକ ତ ମୁହଁ ଦେଖିଲେ ସାଇକୋ ହେଇଯିବେ କେତେବେଳେ। ଭଲ କଥା ତୁ ମୋ ଗାଇସ୍ ଭିଡିଓଟି ଆସିଯାଇଛି। ଆପଣ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ କରନ୍ତୁ। ଆପଣ ଫ୍ରି ସବସ୍କ୍ରାଇବ କରିଦେବେ। ଟିକେ ତା ପାଖରେ ଗୋଟେ ବେଲ ଆଇକନ ଅଛି, ଟିକେ ହାଲକେ ଏଠି ଚିପି ଦେବେ ଆଣ୍ଡ ଭିଡିଓଟା ଆପଣ ଆସିବ ତମର ନୋଟିଫିକେସନ ପଳେଇ ଆସିବ। ଆଣ୍ଡ ଦେଖା ହବ ନେକ୍ସଟ ଭିଡିଓରେ। ରହିଲୁ ବାଏ ବାଏ।